वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमो तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। हरिहराय नमो कृष्ण जादवाय नमो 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 जादवाय माधवाय केशवाय नमो जादवाय माधवाय केशवाय नमो जादवाय माधवाय केशवाय नमो जादवाय माधवाय केशवाय नमो हरिहराय नमो कृष्ण जादवाय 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 नमो जादवाय माधवाय केशवाय नमो जादवाय माधवाय केशवाय नमो हरिहराय नमो कृष्ण जादवाय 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 नमो। परमाराध्य परम प्रेममय चिन्मय चिदिघ्न चिदानंद रूपी प्रातस्मरणीय गुरुदेव विश्वप्रेमी बलियांकर अभयचरणारविंदरे ए सेवक विनम्र प्रणाम निवेदन करुचे। अगणित श्रोताबंधु मानंकु अगणित भगवत पिपासु मानंकु मोर माँ मानंकु ए सेवक प्रणाम निवेदन करुचे। जन पुत्र भावरे आपण माने गोटे कथा को उपलब्धि करिवे जीवर गति अनुभव उद्धवे कहिले माधव। जीवन रे आपण जदि किछि अनुभव करिनाहंती आपण मंदिर को जाउचंती आपण गुरुंक पाखु को जाउचंती आपण मठ जाउचंती आपण जे कोनोसी स्थान जाउचंती किछि ना किछि अनुभूति आणुचंती एवं अनुभव करुचंती। जोंटि अनुभव नाही जोंटि अनुभूति नाही सेठी मध्य जीवन रे आपण ठीक भावरे मजि पारि नाहंती। जे कोनोसी कार्य करंतु आपण भल भावरे मजि जानतु आपण सकाळे भावरे भागवत सुनिले जो अधघंटे आपण समय देले सेई अधघंटे आपण प्रभुंक नाम रे प्रभुंक प्रेम रे एवं करुणामृत आपणंकर भागवत पिपासु हेबा पई आपण लागि पडंतु। आमे गोटे कार्यक्रम करुचे भावरे भागवत ए कार्यक्रम को प्रतिदिन पई देख जोग युक्तेन गोटे जोग बिना जोग रे कोनोसी संभव ही नाही। एठी स्वामी स्त्रीकर जोग द्वारा गोटे संतान उत्पत्ति हुए। एठी आम गोटे भागवत कथा आम आलोचना करचे भावरे भागवत एठी जणे अर्गान बजाउचंती जणे बेहला बजाउचंती जणे मृदंग बजाउचंती आउ जणे हारमोनियम बजाउचंती आउ अन्य माने अछंती जो माने मध्ये तांकु सबु कथा को नेकी आम एक एक हेउचू तापर सबु कथा को नेकी जॉइंट करुचंती से माने मध्ये अछंती। तो आमे आपण कहिबे जे गोपाल भाई आमको भावरे भागवत कहिले ये जो पदे कथा पहुँचवा पई हेले एठी अनेकंकर आवश्यकता पड़ुछि। पदे अध घंटा रे कार्यक्रम आपण पाखरे पहुँचिला कि ता पई प्रोसेस हो 50 जणक हात लागिथिबो 50 जण एथि पई कार्य करिले। ଏଠି ଯେଉଁ କଥା ଆପଣ ଶୁଣିଲେ ଯେଉଁ ପୁଣ୍ୟ ଆପଣ ଅର୍ଜନ କଲେ ଆପଣଙ୍କର ନୁହଁ ଆପଣ ପୁଣ୍ୟ ଅର୍ଜନ କରିବା ପରେ ଆପଣ ଯେଉଁ କୃତାର୍ଥ ଲାଭ କଲେ ଆହା
ଯାହା ମୁଁ କଥା ଟିକେ ଶୁଣିଲି କି ଆନନ୍ଦ ହେଲି ସକାଳୁ ସକାଳୁ, ଇଏ ଭାଗ ମଧ୍ୟ ସେମାନଙ୍କ ପରି ଯିବ, କାହିଁକି ନା ସେମାନେ ମଧ୍ୟ ଇଏ ପ୍ରୋସେସ୍ ଭିତରେ ରହିଛନ୍ତି। କଥାଟି ଏଇଥିପାଇଁ କହିଲି ଯେ ଆଜିର ଯୁବପିଢ଼ି ମାନେ, ଆଜିର ପୁଅ ଝିଅମାନେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଲାଗି ନା ସାଙ୍ଗେ କହୁଥିଲି ମୋର କିଏ କ'ଣ କରିଥିଲା କି, ମୁଁ ମୋର ପାଠ ପଢ଼ିଥିଲି, ମୁଁ ମୋର ଚାକିରି କଲି, ଆମେ ଏମିତି କହିଥିଲୁ। କିନ୍ତୁ ଗୋଟେ କଥା ଆପଣ ଚିନ୍ତନ କରନ୍ତୁ, ଗୋଟିଏ ଛୋଟ ଛୁଆଟିଏ ବଡ଼ ହେବା ପାଇଁ ହେଲେ କେବଳ ମା ଜନ୍ମ ଦେଇଦେଲା, ବାପା ଖୁଆଇବା ପାଇଁ ପାଠ ପଢ଼ିବା ପାଇଁ ଦେଲା, ହେଇଗଲା, ତା ନୁହଁ। ନିଜର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଛୋଟବେଳେ କିଏ ତାକୁ କାଖେଇ ଦେଇଥିବ, କିଏ ଝୁଣ୍ଟି ପଡ଼ିଲା ବେଳେ କିଏ ଉଠେଇ ଦେଇଥିବ, ଜୀବନକୁ ଥରେ ସେଇ ଭାବ ଭିତରେ ସେଇ ଇମୋସନକୁ ଥରେ ଗ୍ରହଣ କରନ୍ତୁ। ଯଦି ଜୀବନ ଭିତରେ ସେଇ ଭାବ ଟିକକ ନାହିଁ ନା, ଆପଣମାନେ ଏବଂ ଆପଣମାନଙ୍କ ଭିତରେ ସେଇ ମାନବିକତା ନାହିଁ। ସେଇଥିପାଇଁ ତ କୁହାଯାଇଛି ନା, ଏଇ ଭାଗବତରେ ହିଁ ସେଇ କଥା କୁହାଯାଇଛି ଯେ ଜୀବନକୁ ଉପଲବ୍ଧି କରିବା ପାଇଁ ହେଲେ ତୁମେ ଭାବକୁ ଆଗ ଗ୍ରହଣ କର, ଏବଂ ସେଇ ଜୀବନ ଯେତେବେଳେ ଜଣେ ଗୁରୁଙ୍କୁ ପାଇଯାଏ, ଯେତେବେଳେ ଇଷ୍ଟଙ୍କୁ ପାଇଯାଏ, ସେତେବେଳେ ସେ ଚିନ୍ତା କରେ ସେ କାହାକୁ ବଡ଼, କାହାକୁ ଛୋଟ କରିବ। ମୋ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଗୋଟିଏ କଥା ସବୁବେଳେ କୁହନ୍ତି, ତମ ଜୀବନ ପାଇଁ ସଦ୍ଗୁରୁ ଆସିଥାଇ ପାରନ୍ତି, କିନ୍ତୁ ତୁମ ଜୀବନରେ ମାତା ପିତା ଗୁରୁ ମଧ୍ୟ ଅଛନ୍ତି, ଯିଏ ତୁମକୁ ଏତେ ବଡ଼ କରିଛନ୍ତି। ତ ସମସ୍ତଙ୍କ ମାଧ୍ୟମ ଦେଇକି ଆମ ଜୀବନ ଗଢ଼ି ଉଠୁଛି। ତେଣୁ ପ୍ରିୟ ସଜ୍ଜନ କ'ଣ କହୁଛନ୍ତି, ଯଦି ଜୀବନରେ ଗୁରୁ ଗ୍ରହଣ କରୁଛ, ଆଗେ ଗୁରୁଙ୍କୁ ଚିହ୍ନ, ଆଗ ଚିହ୍ନିଣ ଗୁରୁ କର ତୁହି, ତୋତେ ସେ ଦେବେ ଚିହ୍ନାଇ। ଗୋବିନ୍ଦ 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 ପଦୁ ବଢୁଛି ମକରନ୍ଦ। ଚିହ୍ନିଣ ଗୁରୁଙ୍କୁ ତମେ ଆଗେ ଚିହ୍ନ, ତାପରେ ଗୁରୁ ଗ୍ରହଣ କର, ଆଉ ପରୀକ୍ଷା କରିକି ଗୁରୁ ଗ୍ରହଣ କର, ଆଉ ଗୁରୁ ଗ୍ରହଣ କରିବା ପରେ ଯଦି ପରୀକ୍ଷା କର ନା, ତାହେଲେ ତୁମ ଜୀବନ ବୃଥା ହେଇଯିବ। ସେଥିପାଇଁ କହୁଛୁ ଚିହ୍ନିଣ ଗୁରୁ କର ତୁହି, ତୋତେ ସେ ଦେବେ ଚିହ୍ନାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୁରୁଙ୍କୁ ତମେ ଥରେ ଚିହ୍ନି ଦେଲେ ନା, ସେ ଗୁରୁ କ'ଣ କରିବେ ନା, ତମକୁ ଚିହ୍ନେଇ ଦେବେ। ତମେ ଯଦି ଚିହ୍ନିଲ ଗୁରୁଙ୍କୁ, ଗୁରୁ ମଧ୍ୟ ଚିହ୍ନେଇ ଦେବେ କାହାକୁ ନା, ସେ ପରମାତ୍ମାଙ୍କୁ, ସେ ପରମବ୍ରହ୍ମଙ୍କୁ ମଧ୍ୟ ଚିହ୍ନି ଦେବେ। ତେଣୁ ତମେ ତାହେଲେ କ'ଣ କରିବ, ସନ୍ଥ କବିର ସେଇଥିପାଇଁ କହୁଛନ୍ତି, ସନ୍ଥ କବିର ସେଇଥିପାଇଁ ଗୋଟିଏ ଦୋହାରେ ସନ୍ଥ କବିର ସୁନ୍ଦର ଭାବରେ ତାଙ୍କ ମାଧ୍ୟମରେ ସେ କହୁଛନ୍ତି, ଗୁରୁ ଗୋବିନ୍ଦ ଦୋନ ଖାଡ଼େ କାକୋ ପାଇଲା, ଗୁରୁ ଗୋବିନ୍ଦ ଦୋନ ଖାଡ଼େ କାକୋ ଲାଗୋ ପା, ବଲିହାରି ଗୁରୁ ଆପନେ ଗୋବିନ୍ଦ ଦିନ ବତା, ବଲିହାରି ଗୁରୁ ଆପନେ ଗୋବିନ୍ଦ ଦିନ ବତା। ହେ ଗୋବିନ୍ଦଙ୍କୁ କହୁଛନ୍ତି ଗୁରୁ ଗୋବିନ୍ଦ ଦୋନ ଖାଡ଼ା ହେଇଛନ୍ତି, ହେ ଗୋବିନ୍ଦ ତୁମେ ଚିହ୍ନେଇ ଦିଅ, ମୁଁ କାହାକୁ ନିଜର କରିବି, କାହାକୁ ପର କରିବି, ଯେ କାହାକୁ ପର କରିବାର ନାହିଁ, ଯିଏ ତୁମକୁ ଚିହ୍ନେଇଛି ସେ ଚିହ୍ନିବା ଲୋକକୁ ତୁମେ ଧରିଦିଅ, ତାପରେ ତ ମୁଁ ସମସ୍ତଙ୍କୁ ପାଇଯିବ। ଚିହ୍ନିଛନ୍ତି କିଏ ଏଇ ଭାଗବତରେ, ଯେ ସଂସ୍କୃତିଙ୍କର ଦୁଇ ପୁତ୍ର ଥିଲେ ଗୁରୁ ଏବଂ ରନ୍ତିଦେବ। ଏ ଗୁରୁ ଏବଂ ରନ୍ତିଦେବଙ୍କ ପୁତ୍ର ଭିତରକୁ ଭାଗବତ କେଉଁ ପୁତ୍ର ନାଁ ଲେଖିଲା, ରନ୍ତିଦେବଙ୍କର ଲୀଳା ଲେଖିଲା। କାହିଁକି ରନ୍ତିଦେବଙ୍କର କଥା ଲେଖିଲା, ଆମ କର୍ମ ଯେତେବେଳେ ଅନ୍ୟ ପ୍ରାୟ ପ୍ରେରଣାଦାୟକ ହେଇପାରିବ, ଆମ କର୍ମ ଯେତେବେଳେ ଅନ୍ୟ ଜୀବନରେ ହସ ଫୁଟେଇ ପାରିବ, ସେତେବେଳେ ଆମ ଜୀବନ ଉଦାହରଣ ବନିଯିବ,
ରନ୍ତିଦେବ କାହିଁକି ଉଦାହରଣ ମଣିଲେ? ଭାଗବତ କହୁଛନ୍ତି, ଏତେ ବଡ଼ ଦାନୀ ଥିଲେ, ଏତେ ବଡ଼ ଯଶସ୍ୱୀ ଥିଲେ, ଏତେ ବଡ଼ ଭଗବତ ବିଶ୍ୱାସୀ ଥିଲେ। ଭାଗବତ କହୁଛନ୍ତି ଗୋଟେ ପଦରେ, ଅଠଚାଳିଶ ଦିନ ଗଲା ଜଳ ମାତ୍ର ସେ ନ ପାଇଲା। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। କ୍ଷୁଧାରେ କମ୍ପେ କଳେ ବର ଦିନ ହୋଇଲା ତା ଶରୀର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଶୁଣ ରାଜନ ଶୁଦ୍ଧ ମନେ ତାର ମନ୍ଦିର ଏକ ଦିନେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏଠି ଶୁକଦେବ କହୁଛନ୍ତି ନିଜର ଶିଷ୍ୟ ପରିଗୀତକୁ କହୁଛନ୍ତି, ଦେଖ ଅଠଚାଳିଶ ଦିନ ରନ୍ତିଦେବ ଅଠଚାଳିଶ ଦିନ ଖାଇନାହାନ୍ତି, ଏଇ ଜଳ ମାତ୍ରେ ମଧ୍ୟ ସେ ପିଇନାହାନ୍ତି। କ୍ଷୁଧାରେ କମ୍ପୁଛି ତାଙ୍କ ଶରୀର, ନିଜ ପିଲାମାନଙ୍କର ମଧ୍ୟ ଶରୀର କମୁଛି। ହେ ରାଜନ ତୁମେ ଶୁଣ ଶୁଦ୍ଧ ଚିତ୍ତରେ, ଆପଣମାନେ ଶୁଣୁଛନ୍ତି କେଉଁ ଚିତ୍ତରେ? ଶୁଦ୍ଧ ଚିତ୍ତରେ ଶୁଣୁଛନ୍ତି। ଶୁଦ୍ଧ ଚିତ୍ତରେ ନହେଲେ ଆପଣ କନଷ୍ଟାଣ୍ଟ ବସିପାରିବେ ନାହିଁ, ଶୁଦ୍ଧ ଚିତ୍ତରେ ନହେଲେ ଭଗବତ କଥାକୁ ମଧ୍ୟ ଶ୍ରବଣ କରିପାରିବ ନାହିଁ। ସେଇଥିପାଇଁ କହୁଛନ୍ତି ରାଜା ପରିଗୀତଙ୍କୁ ଗୁରୁ ଶୁକଦେବ କହୁଛନ୍ତି, ଶୁଣ ରାଜନ ଶୁଦ୍ଧ ମନେ ତାର ମନ୍ଦିର ଏକ ଦିନେ। କ'ଣ ତାର ମନ୍ଦିର ଏକ ଦିନ କ'ଣ ହେଇଛି ନା? ବିପ୍ରତିଥି ଆସି ମିଳେ ତାର ତିଥି ପୂଜା ବେଳେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଆନନ୍ଦେ ଭିକ୍ଷା ତାକୁ ଦେଲା ତା ଅନ୍ତେ ସୁଧରେ କମିଳିଲା। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଜଣେ ତାଙ୍କୁ ଆଣିକି କ'ଣ କଲେ ନା, ଟିକେ କ୍ଷୀରି ଖେଚୁଡ଼ି ଟିକେ ଘିଅ ଟିକେ ମିଷ୍ଟାନ୍ ଆଣି ଦେଇଥିଲେ, ଟିକେ ପାଣି ବି ମଧ୍ୟ ଦେଇଥିଲେ। ରନ୍ତିଦେବ ତାଙ୍କ ପିଲାମାନେ ବହୁତ ଖୁସି ହେଇଥିଲେ, ଯାହା ହଉ ଆମେ ଏକୁ ଟିକେ ଖାଇବୁ। କିନ୍ତୁ ଏହି ସମୟରେ ଭଗବାନ ନିଜେ ଏଠି ଦେଖନ୍ତୁ, ପରୀକ୍ଷା ଜୀବନରେ କେମିତି ଆସେ, କିଏ କେତେବେଳେ ଆସି କେମିତି ପରୀକ୍ଷା କରିବ ତାହା ତ ଆମେ ଜାଣିନେ ନା। ଆନନ୍ଦେ ଭିକ୍ଷା ତାକୁ ଦେଲା ତା ଅନ୍ତେ ଶୂଦ୍ରେକ ମିଳା। ତାଙ୍କ ପାଖରେ ଜଣେ ଶୂଦ୍ରଟି ଆସି ପହଞ୍ଚିଗଲେ, ସେ କ'ଣ କହିଲେ ନା, ଯେ ଅବା ଅବ ସେ ସର୍ଣ୍ଣ କୁଟୁମ୍ବ କରନ୍ତି ଭୋଜନ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଆମ ପାରିବାରିକ ଜୀବନରେ ଆମେ ଯାହା ହେଲେ ଖାଇଦେବା, ଅତିଥିଙ୍କୁ ବିଷ୍ଣୁ ପ୍ରାୟ ମଣନ୍ତି। ଭାରତବର୍ଷ ଏଭଳି ଏକ ଦେଶ ଯେଉଁଠି ଅତିଥିଙ୍କୁ ବିଷ୍ଣୁ ପ୍ରାୟ ମଣନ୍ତି, ଅତିଥିଙ୍କୁ ସେବା କରନ୍ତି, ଭଲ ଭାବରେ ଖାଇବା ପିଇବା ଦିଅନ୍ତି, ଏବଂ ଏଠି ଅତିଥି ସମ୍ମାନକୁ ବହୁତ ଗୁରୁତ୍ୱ ଦିଆଯାଏ, ଏଠି ପରମ୍ପରାକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେଥିପାଇଁ କ'ଣ କହୁଛନ୍ତି ନା, ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲାଣି। ବିଷ୍ଣୁ ପ୍ରାୟ ମଣିକି ତାଙ୍କୁ ଗଣିଲା, ତାଙ୍କୁ ଭିକ୍ଷା ଆଣିଦେଲେ, ସେ ପୁଣି ଗୃହେ ଭୁଞ୍ଜି ଯାଆନ୍ତେ ସବର ଶ୍ୱାନ ସଙ୍ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଖାଇଛନ୍ତି ଖିଚୁଡ଼ି ଟିକେ, ପୁଣି ଆଉ ଜଣେ ଆସିକି ପହଞ୍ଚିଗଲେ, ସେ କିଏ? ପ୍ରଥମେ ଜଣେ ବ୍ରାହ୍ମଣ ଆଣିକି ଯାହା ହଉ ଏତେ କଥା ଆଣିଦେଲେ, କିନ୍ତୁ ପ୍ରଥମେ ଗୋଟେ ଶୂଦ୍ର ଅତିଥି ଆସିକି ପହଞ୍ଚିଗଲେ, ପୁଣି ମାନେ ତାପରେ ଆସି ଶୂଦ୍ର ଅତିଥି କୁକୁର ସାଙ୍ଗରେ ଆଣିକି ସିଏ ପହଞ୍ଚିଗଲେ। ସିଏ ଖାଇଲେ ଖାଇଲେ, ତାଙ୍କ କୁକୁରକୁ ମଧ୍ୟ ଖୁଆଇଲେ, କହିଲେ ବହୁତ ଭୋକ ଲାଗୁଛି ଆମେ କ'ଣ ଖାଇବୁ। ଭାବି କହିଲେ ନା ନା, କ'ଣ ତାଙ୍କୁ ଭୋକ ଲାଗୁଛି ବୋଧେ, ତାଙ୍କୁ ଦେବା ଖାଇବା ପାଇଁ ଦେଇଦେବା। ବ୍ରାହ୍ମଣଙ୍କୁ ଦେଲେ ଏବଂ ଶୂଦ୍ର କୁକୁର ଶୂଦ୍ରକୁ ଏବଂ ତାଙ୍କ ସାଙ୍ଗରେ ଆସିଥିବା କୁକୁରଟିକୁ ଦେଲେ, ତା ଆଉ କିଛି ରହିଲାନି, ସବୁ ଖାଇବା ଯାହା ଥିଲା ସରିଗଲା। ପାଣି ଟିକେ ଯାହା ହେଲା ହେଲା, ନହେଲେ ପାଣି ଟିକେ କମସେ କମ ଆମ ଭିତରେ ଭାଗବାଣ୍ଟ କରି ପିଇଦେବା ଆଉ। ଇଏ ପାଣି ପିଇବା ବେଳେ ପାଣି ନେଉଛନ୍ତି ପିଇବା ପାଇଁ, ସେହି ସମୟରେ କ'ଣ ହେଲା ଭାଗବତ କହୁଛନ୍ତି, ଶ୍ୱାନ ସମେତ ନ ଖାଇ ସେ ପୁଣି ଜାନ୍ତି ତୋଷ ହୋଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମାତ୍ର ଶେଷ ଜଳେ ହୋଇବେ ଜଣେ ତୋଷ ଗୋବିନ୍ଦ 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 ଗଳୁଛି ମକର ତାହାକୁ ଛଳିବା ନିମନ୍ତେ ବିଷ୍ଣୁ ମିଳିଲେ ଜଳ ଅର୍ଥେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ଜଳଟିକକ ଥିଲା ସେ ଜଳଟିକକୁ ମଧ୍ୟ ଶେଷ କରିବା ପାଇଁ ଜଳଟିକକୁ ମଧ୍ୟ ସାରିବା ପାଇଁ ନିଜେ ବିଷ୍ଣୁ ଆସୁଛନ୍ତି ଛଦ୍ମବେଶକୁ ତମେ ଜଣେ ସେତିକି ଦାନୀ ନହେଲେ ତମେ ଜଣେ ସେତିକି ଭାବୁକ ନହେଲେ ତମେ ସେତିକି ଜଣେ ପ୍ରେମୀ ନହେଲେ ତୁମ ପାଖକୁ କାହିଁକି ଭଗବାନ କାହିଁକି ଆସିବେ ଭଗବାନ ଆସିଲେ କେମିତି ଆସିଲେ ସେଇ କଥା ସେ କହୁଛନ୍ତି ତାହାକୁ ଛଳିବା ନିମନ୍ତେ ବିଷ୍ଣୁ ମିଳିଲେ ଜଳ ଅର୍ଥେ ଗୋବିନ୍ଦ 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 ଗଳୁଛି ମକର ଗୋଇଲେ ଜାତି ମୋ ଚଣ୍ଡାଳ କର ପ୍ରଦାନ ମୋତେ ଜଳ ଗୋବିନ୍ଦ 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 ପଦୁ ଗଳୁଛି ମକର ଦାରେ ଅତିଥି କାତର କମ୍ପଇ ତାର କଳେ ବର ଗୋବିନ୍ଦ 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 ଗଳୁଛି ମକର ତାଠାରେ ଅତି ଦୟା ବହି ଅମୃତମୟ ବାକ୍ୟ କହି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନିଜେ ବିଷ୍ଣୁ କ'ଣ କଲେ ନା ଚଣ୍ଡାଳ ବେଶରେ ଆସିଲେ ଚଣ୍ଡାଳ ବେଶରେ ଆସିକି ତାଙ୍କ ପାଖରେ ମାନେ ରନ୍ତିଦେବଙ୍କ ପାଖରେ ପହଞ୍ଚି ଯାଇ କହୁଛନ୍ତି ଦେଖ ମୁଁ ହେଉଛି ଚଣ୍ଡାଳ ଜାତି ମୁଁ କିଛି ପିଇ ନାହିଁ ମୋତେ ଟିକେ ତମେ ଟିକେ ପାଣି ଟିକେ ମାନେ ଟିକେ ଜଳ ଟିକେ ପାନ କରିବା ପାଇଁ ମୋତେ ଦିଅ ମୋର ବା କିଏ ଅଛି ତମେ ଟିକେ ମୋ ସହିତ ସାହା ହୁଅ ମୁଁ ଏଠି ଚିନ୍ତା କରି କହୁଛନ୍ତି ତମେ କ୍ଷୁଧାରେ ଆତୁର ହେଉଛ ରନ୍ତିଦେବ ଆଗେ କହୁଛନ୍ତି କ'ଣ ଦେଖନ୍ତୁ ନିଜକୁ ଭୋକ ଲାଗୁଛି ହେଲେ ବି ରନ୍ତିଦେବ ଅନ୍ୟକୁ କଟୁ କଥା କହିନାହାନ୍ତି ମଧୁର ବାକ୍ୟରେ ବୁଝୁଛନ୍ତି ତମକୁ ଭୋକ ଲାଗୁଛି ତମେ ବା କେମିତି ବଞ୍ଚିବ ତମେ ବ୍ୟସ୍ତ ହୁଅ ନା ମଧୁର ବଚନ ଆଗେ ଦେଇଦେଲେ ଜଣେ ଯଦି ତମ ଘର ପାଖକୁ ଆସିଛି ତମେ ତାକୁ ଆଗ ମଧୁର ବଚନ କୁହ ଏହା ସତ୍ୟ ଯେ ଆଜିର ସମାଜରେ ମଧ୍ୟ କେତେ କୁସଙ୍ଗୀମାନେ ଆସିଯାଉଛନ୍ତି ତଥାପି ଆପଣ ନିଜେ ଜାଣିଶୁଣି ଆପଣ ତାଙ୍କୁ ହତାଦାର କରିବେ ନାହିଁ ଆପଣ ଦେଖିବେ ବିଚାର କରିବେ କିନ୍ତୁ ଜଣେ ଅସହାୟ ଯିଏକି ଯେ ଖାଇବାକୁ ପାଉନାହିଁ ଜଣେ ଭୋକିଲା ମଣିଷକୁ କମେ କ'ଣ ଖାଇବା ପାଇଁ ଦେବ ନାହିଁ ତାହା ଯେତିକି ବଡ଼ କଥା ନୁହଁ ଆଗେ ମଧୁର ବଚନ କହିବ ଆଗେ କାହିଁକି ନା ମଧୁର ବଚନ ହେଉଛି ଅମୃତମୟ ବଚନ ହେଉଛି ଆଗେ ଅଧା ମଣିଷରେ ପେଟ ପୁରିଯାଏ ତେଣୁକରି ଅମୃତ ବଚନ କହିବ ତାଠାରେ ଅତି ଦୟା ବହି ଅମୃତମୟ ବାକ୍ୟ କହି ଗୋବିନ୍ଦ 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 ଗଳୁଛି ମକରନ୍ଦ ଜଗଦୀଶ୍ୱର ଠାରେ ମୁହି ଏମନ୍ତ ପ୍ରାର୍ଥନା କରଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ରନ୍ତିଦେବ ଯିଏ ଛଦ୍ମବେଶରେ ଆସିଛନ୍ତି ଚଣ୍ଡାଳ ସେ ଛଦ୍ମବେଶୀ ଚଣ୍ଡାଳଙ୍କୁ ମାନେ ଯିଏ ଭଗବାନ ବିଷ୍ଣୁ ନିଜେ ଛଦ୍ମବେଶରେ ଚଣ୍ଡାଳ ରୂପରେ ଆସିଛନ୍ତି ଆଜି କିନ୍ତୁ ରନ୍ତିଦେବ ତାଙ୍କୁ ହତାଦାର କରିନାହାନ୍ତି ଆଜି ରନ୍ତିଦେବ ତାଙ୍କୁ ମଧୁର ବଚନ କହିଛନ୍ତି ଏବଂ କହୁଛନ୍ତି ଜଗଦୀଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି କହୁଛନ୍ତି ପ୍ରଭୁ ହେ ଜଗଦୀଶ୍ୱର ହେ ଜଗନ୍ନାଥ ହେ ଆଦିକନ୍ଦ ତୁମେ ଗୋଟେ କଥା ଦେଖ ଇଏ ସଂସାର ଭିତରେ ଏମିତି ପୁଣି ଦୁଃଖୀ ଅଛନ୍ତି ତେଣୁକରି ହେ ପ୍ରଭୁ ତୁମେ ଏମିତି ଦୁଃଖ କାହାକୁ ଦିଅ ନା ଭାଗବତ ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି ଅଣିମା ଆଦି ନିଧି ଦେତେ ମୁକ୍ତି ମୁଁ ନଇଛଇତି ଗୋବିନ୍ଦ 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 ରାଧେ ରାଧେ
ପଡ଼ୁଛି ମକର। ଭଗବାନ ହେ ପ୍ରଭୁ ହେ ଜଗଦୀଶ୍ୱର ହେ ଆଦିକନ୍ଦ ହେ କରୁଣାର ନିଧାନ, ମୁଁ ଆପଣଙ୍କ ଠାରୁ ମୁକ୍ତି ଚାହୁଁ ନାହିଁ। ଯଦି ଯଦି ଅଣିମା ନିଧି ଯଦି କେତେ ସମ୍ପତ୍ତି ଅଛି ସେ ସମ୍ପତ୍ତି ମଧ୍ୟ ମୁଁ ଆପଣଙ୍କ ପାଖକୁ ଚାହୁଁନି। ଯଦି ପ୍ରଭୁ ଯଦି ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କ'ଣ ଦେବେ? ମୁଁ ଏଇ କଥାଟି ମାଗୁଛି। କ'ଣ ମାଗୁଛନ୍ତି ରଞ୍ଜିଦେବ ତାକୁ ଜାଣିବା ଦରକାର। ମୋ ମାଆ ମାନେ ମୋ ବାପା ମାନେ ଆପଣମାନଙ୍କ ପୁତ୍ର ଏ ଗୋପାଳ କହୁଛି, ଏତେ ସୁନ୍ଦର ଏ ପଦ, ଏ ଭାଗବତ ପଦ, ଏ ଭାଗବତର ପ୍ରବୋଧ ହେଉଛି କ'ଣ ନା ବ୍ରହ୍ମତତ୍ଵ। ଏ ବ୍ରହ୍ମତତ୍ଵକୁ ଶୁଣିକି ଆମ ଜୀବନରେ ସର୍ବ କଳମସୁକୁ ହରଣ କରିବା ଉଚିତ। ଆମେ କେଇଟି ସମୟ ପାଉଛେ ସେ ସମୟକୁ ସଦୁପଯୋଗ କରିବା ଉଚିତ। ସେ କ'ଣ କହୁଛନ୍ତି ନା, ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ। ଗୋବିନ୍ଦ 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 ଗଡ଼ୁଛି ମକର। ସୁନ୍ଦର ଭାବରେ ଆଜି ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ଧନରତ୍ନ ନୁହଁ, ଭକ୍ତ ଆଜି ନିବେଦନ କରୁଛନ୍ତି ଯେଉଁ କଥା, ଏ କଥା ଆମେ ସମସ୍ତେ ଚାହିଁବା ଉଚିତ। ଯଦି ସଂସାରରେ ଆଜି ସେଇଭଳି ହୁଅନ୍ତା ତାହେଲେ ଜୀବନରେ ଆଜି କେହି ଦୁଃଖ ପାଆନ୍ତିନି। ଆମେ ସବୁବେଳେ ଚିନ୍ତନ କରୁଛେ ଆମେ କେମିତି ଖୁସି ରହିବା, କିନ୍ତୁ ଆମେ ଏ କଥା ଚିନ୍ତନ କରିନେ ଆମ ଦ୍ୱାରା ଅନ୍ୟମାନେ କେମିତି ଖୁସି ରହିପାରିବେ, ସେ କଥା ଚିନ୍ତନ କରିଛନ୍ତି ଆଜି ରଞ୍ଜିଦେବ। କ'ଣ କହୁଛନ୍ତି, ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ। ଗୋବିନ୍ଦ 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 ମଧୁ ଗଳୁଛି ମକର। ଅନ୍ୟ ଦୁଃଖରେ ଦୁଃଖିତ ହେବା ପାଇଁ ସେ ଆଜି ମାଗୁଛନ୍ତି। ରଞ୍ଜିଦେବ କହୁଛନ୍ତି, ମୁଁ ଅନ୍ୟ ଦୁଃଖରେ ଯେମିତି ଦୁଃଖିତ ହୋଇଯାଏ, ମୁଁ ଅନ୍ୟ ଖୁସିରେ ଖୁସି ହୁଏ ବା ନ ହୁଏ, କିନ୍ତୁ ଅନ୍ୟ ଦୁଃଖରେ ଦୁଃଖିତ ତାକୁ ସହଯୋଗ କରେ, ସେହି କଥା ସେ କହୁଛନ୍ତି। ଏଇଭଳି ଭାବରେ ପ୍ରଭୁଙ୍କୁ ସ୍ତୁତି କଲେ, ସ୍ତୁତି କରିବା ପରେ କ'ଣ କହୁଛନ୍ତି, ଏ ମନ୍ତେ ସ୍ତୁତି ବାକ୍ୟ କହି ସେରନ୍ତି ଦେବ ନର ସାଇ। ଗୋବିନ୍ଦ ଗୋବିନ୍ଦ ଗଡ଼ୁଛି ମକର। ଦେହଧାରୀମାନଙ୍କ ଭିତରେ ଭୋକ ରହିଛି, ଶୋଷ ରହିଛି, ଭଲ ମନ୍ଦ ସବୁ ରହିଛି। ଆଜି ତାଙ୍କୁ ପିଇବା ପାଇଁ ପାଣି ଦେଲେ ଏବଂ ଭଗବାନଙ୍କ ପାଖରେ ଏଭଳି ପ୍ରାର୍ଥନା କଲେ, କିନ୍ତୁ ଏ ପ୍ରାର୍ଥନାକୁ ଦେଖି ନିଜେ ଭଗବାନ ଖୁସି ହେଇଯାଏ। କ'ଣ କହୁଛନ୍ତି, ଭଗବାନ ନିଜର ସ୍ୱ ଶରୀରକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଆଗରେ ଆବିର୍ଭାବ ହେଇଯାଇ କହୁଛନ୍ତି, ଏ ମନ୍ତେ ତାର ଭାବ ଚାହିଁ ସନ୍ତୋଷ ଚିତେ ଭାବ ଗ୍ରାହୀ। ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ। ବୋଇଲେ ଅତି ଦୟା ଚିତେ ଅନ୍ତେ ପାଇବୁ, କି ସୁନ୍ଦର କଥା। ଗୋବିନ୍ଦ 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 ଆମ ଜୀବନର ଗଡ଼ୁଛି ମକରନ୍ଦ। ଆମ ଜୀବନରେ ଆମେ ଜାଣିବା ଦରକାର ସେ କ'ଣ କହୁଛନ୍ତି। ସମୟ ହେଇଗଲାଣି ତ ସେଇଥିପାଇଁ ଆମେ ଟିକେ ତରତର ହେଇଯାଉଛେ, କିନ୍ତୁ ଇଏ କଥା ତରତର ନୁହଁ। ଇଏ କ'ଣ କହିଲେ, ଆମେ ଆସନ୍ତାକାଲି ବ୍ରହ୍ମା ବିଷ୍ଣୁ ତାଙ୍କୁ ଦେଖାଦେଲେ, ଦେଖା ଦେବା ପରେ କ'ଣ କହୁଛନ୍ତି, ଏମନ୍ତେ ତାର ଭାବ ଚାହିଁ ସନ୍ତୋଷ ଚିତ୍ତେ ଭାବଗ୍ରାହୀ। ଇଏ ଭାବଗ୍ରାହୀ ସନ୍ତୋଷ ଚିତ୍ତରେ ଚାହିଁଲେ ଏବଂ କ'ଣ କହିଲେ, ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଶ୍ରବଣ କରିବା, ସେତେବେଳେ ପର୍ଯ୍ୟନ୍ତ ଏଇ ଭାବର କଥାକୁ ମନ ଭିତରେ ଭାବ ରଖିକି ମନ ଆନନ୍ଦରେ ପ୍ରଭୁଙ୍କ ପ୍ରେମରେ ନିଜ ପରିବାର ପାଇଁ ନିଜ ଜୀବନ ପାଇଁ ଆପଣ ହସେଇବା ପାଇଁ ହେଲେ, ସଂସାରକୁ ହସେଇବା ପାଇଁ ହେଲେ ଆପଣ ନିଜକୁ ଆଗେ ହସାନ୍ତୁ ଏଇ ଭାବରେ, ପ୍ରଭୁଙ୍କ ଭାବରେ। ହରି ହରି ବୋଲ ମନ ହରି ହରି ବୋଲ, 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 ହରି ହରି ବୋଲ ମନ ହରି ହରି ବୋଲ। ଗୋବିନ୍ଦ ମାଧବ ଗୋପାଳ ବୋଲ, ଗୋବିନ୍ଦ ମାଧବ ଗୋପାଳ ବୋଲ, ଗୋବିନ୍ଦ ମାଧବ ଗୋପାଳ ବୋଲ, ଗୋବିନ୍ଦ ମାଧବ ଗୋପାଳ ବୋଲ। ହରି ହରି ବୋଲ ମନ ହରି ହରି ବୋଲ, ହରି ହରି ବୋଲ ମନ ହରି ହରି ବୋଲ, ହରି ହରି ବୋଲ ମନ ହରି ହରି ବୋଲ, ହରି ହରି ବୋଲ ମନ ହରି ହରି ବୋଲ।